ସେ ପୁଅ ତାକୁ ଚୁଇଁ କାଳିଆ ଡାକିଲେ ସେ କଣ କାଟିଦବ? ସେ କଣ କାଟିଦବ ମନୁଆ? କଣ କାଟିଦବ? କାହାକୁ ଖୋଜୁଛ? ବିରାଟ କୋହଲି। ବିରାଟ କୋହଲି ଅଛି ସେଇଠି? ଦେଖ ଭଲରେ ନାହିଁ ଥିବ ବେ। କାହା ଭିତରକୁ? ଜଙ୍ଗଲ ଭିତରକୁ ବିରାଟ କୋହଲି ଯିବ। ବିରାଟ କୋହଲି ଜଙ୍ଗଲ ଭିତରକୁ ଯିବଣି ଭାରି? ଏବେ ସେ ବିରାଟ କୋହଲି ନା ହାତୀ ଜଙ୍ଗଲ ଭିତରକୁ କାହିଁ ଯିବ? ଆଉ ତମ ଚଷମାଟା ଲଗେଇ ଦଉନ ବିରାଟ କୋହଲି ଭଳିଆ। ତମେ ଲଗେଇ ଦିଅ ତମ ଚଷମାଟା ଲଗେଇଲେ ଦେଖିବା କେମିତି ଦେଖାଯାଉଛି ତମେ ବିରାଟ କୋହଲି ଭଳିଆ। ନା ମୁଣ୍ଡରେ ନୁହଁ ଆଖିରେ ଲଗଉନ ଆଖିରେ। ପୁରା ହିରୋ ବିରାଟ କୋହଲି। ଓ ତମର ଭଲ ତମକୁ କିଏ ଲାଗେ ବିରାଟ କୋହଲି ନା ରୋହିତ ଶର୍ମା? ବିରାଟ କୋହଲି। ବିରାଟ କୋହଲି ହଉ।